ଭାଇ ଗଲାବେଳକୁ ଲକ୍ଷ୍ମୀଙ୍କ ଆଶୀର୍ବାଦ, 2000 ଟଙ୍କା ମିଳିଗଲା ମତେ। ଗାଡି ଚଲେଇ ଯିବି, ନିଶା ଅଧିକ ହେଇଯିବନି। ଅଜାଡ଼ କମା, ଆହୁରି କମା, ଆହୁରି କମା। ରାଇସ୍ ବିୟର ସାଙ୍ଗରେ ଚାଖଣା ଏଇଠି ଅଛି। ଆଜି ଗୋଟେ ହାଣ୍ଡିଆ ସ୍ପେଶାଲ ମୋର ହେଲା ଆଉ କ'ଣ। ଆଖି ପଡ଼ୁଛି, ନିଦ ଲାଗୁଛି ଭାଇ, ପ୍ରବଳ ଆଖି ପଡ଼ୁଛି। ମୁଁ ବାଧ୍ୟକି ରହିଲି, ପାଣି ଟିକେ ପିଇଲି, କିନ୍ତୁ ୟାର ଆଇ ଡୋଣ୍ଟ ନୋ ମୁଁ କ'ଣ କ'ଣ କରିବି ଆଉ କାହିଁକି ଏମିତି ହେଉଛି, ଆଖି ପ୍ରବଳ ପଡ଼ୁଛି। ଭାଇ ଗୁଡ୍ ମର୍ଣ୍ଣିଂ ଆଣ୍ଡ ୱେଲକମ୍। ଆମେ ଷ୍ଟାର୍ଟ କରିଦେବା ଆଜିର ଜର୍ଣ୍ଣି। ତ ଭାଇ ରେଡି ହେଇଗଲି ମୁଁ ଅଲମୋଷ୍ଟ, ଟାଇମ୍ ହେଇଛି ଏବେ 5:30, 5:35 ଇନଫ୍ୟାକ୍ଟ, ଆଣ୍ଡ ଆମେ ରେଡି ହେଇଗଲେଣି। ବେଶୀ କି ସାମାନ ନଉନି, କ'ଣ କ'ଣ ସାମାନ ନଉଛି ମୁଁ ଆଗରେ ଆପଣ ଦେଖେଇଦେବି। ବାସ୍ ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ଏଠି ଗୋଟେ ଟ୍ୟାଙ୍କ ବ୍ୟାଗ୍, ଏଇ ତିନିଟା ହିଁ ବ୍ୟାଗ୍ ମୁଁ ନଉଛି। ମେନ୍ କାରଣ ହେଉଛି କମ୍ ହାଲକା ଓଜନ, ଭାବିଥିଲି 4 ବେଳକୁ ଟିକେ ରେଡି ହେଇଛି, ବଟ୍ ଏଗେନ୍ ଧୀରେ ସୁସ୍ଥ ରେଡି ହେବାଟା ଭଲ, କାରଣ ଜିନିଷ ଆମ ହାତରେ ଅଛି, ଆମେ କେତେ ବାଟ ଯାଇପାରିବା ସେଟା ବି ଆମ ଉପରେ ଡିପେଣ୍ଡ କରୁଛି। ଏନିୱେଜ୍ ଆମେ ରେଡି ହେଇଗଲୁ, ଏବେ ମୁଁ ବାହାରୁଛି, ତଳକୁ ଯାଉଛି, ଗାଡ଼ି ଷ୍ଟାର୍ଟ କଲା ପରେ ଆପଣଙ୍କ ସହିତ କଥା ହେବି। ପେଟ୍ରୋଲ ଭରିବା, 7,000 ଫୁଲ କଲେ ଦେଖିବା କେତେ ହଉଛି, କେତେ ଗଲାଣି, 700 ଯିବନି ବେଶୀ, ନାଇଁ 780 କରିଦିଅ, ଯିବାକୁ 1200, ଆସିଲା ବେଳକୁ 1200-2400, ବା ବୁଲାବୁଲି ହେଇକି 3000 ପାଖାପାଖି ମିନିମମ୍ ହବ। ଆଜି ନାହିଁ, କାଲି ରାତିରେ ନହେଲେ ପହରଦିନ, ଧୀରେ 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 ଗଲେ ପହରଦିନ ହେଇଯିବ, ନହେଲେ କାଲି। ହଉ ଆସୁଛି ଭାଇ। ତ ଭାଇ 780 ଟଙ୍କାର ତେଲ ପଡ଼ିଲା, ଏବେ ଆମେ ଆଗକୁ ମାଡ଼ି ଚାଲିବା। ତ ଭାଇ ଆରମ୍ଭ ହେଇଗଲା ମୋର ଓଡ଼ିଶାରୁ ନେପାଳ ଯାତ୍ରା। ତେବେ ପ୍ରଥମରୁ ହିଁ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ଆଉ ସେଇଟା ହେଉଛି ମୋ ମୋଟୋ ବ୍ଲଗିଂର ମାଇକ୍ ମଝିରେ ମଝିରେ ବହୁତ ହି ଖରାପ ରେକର୍ଡିଂ କରୁଥାଏ। ଯାହାକୁ କି ମୁଁ ଏଠି ୟୁଜ୍ ହିଁ କରିପାରିବିନି। ତେବେ ଚିନ୍ତା କ'ଣ ପାଇଁ, ତମ ଭାଇର ଭଏସ୍ ଓଭର ଅଛି ନା। ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ସେଟା ହେଉଛି ବର୍ଷା। ଆମ ରାଇଡ୍ ଷ୍ଟାର୍ଟିଂରୁ ହିଁ ବର୍ଷା ଦେବ ଆମ ଉପରେ ଆଶୀର୍ବାଦ ବିଛେଇ ଦେଲେ। ତେବେ ମୋ ପାଖରେ ଥିଲା ରେନକୋଟ୍, ଆମ ଲଗେଜ୍ ପାଇଁ ରେନ୍ କଭର୍, ଆମ ଅଧା ଭଙ୍ଗା ଗୋପ୍ରୋ ପାଇଁ ୱାଟର ପ୍ରୁଫ୍ କେସ୍। ତ ବିନ୍ଦାସ୍ ଆରମ୍ଭ କରିଦେଲି ମୋ ଟ୍ରିପ୍। ତମେ ଘଟଣା କିଛି ଏଇଭଳିଆ ହେଲା ଯେ ବର୍ଷା ବଢ଼ିଗଲା, ବର୍ଷା ବଢ଼ୁଛି କମୁଛି ଚାଲିଛି, ତ ମୁଁ ଭାବିଲି ୟାର ସବୁ ପୁରା ସେଟ୍ କରିଦେବି, ତ ପୁରା ରେନକୋଟ୍ ପିନ୍ଧିଦେଲି। ଆଉ ଆପଣ ଦେଖନ୍ତୁ ମୋ କ୍ୟାମେରାକୁ କେମିତି ୱାଟର ପ୍ରୁଫ୍ କେସ୍ରେ ରଖିଦେଇଛି, ସୋ ଦ୍ୟାଟ୍ ବର୍ଷା ହେଲେ ଓଦା ହେବନି, କିନ୍ତୁ କ୍ୟାମେରାରେ ମାଇକ୍ରେ କଥା ହେଇପାରିବିନି, ସେଟା ଗୋଟେ ପ୍ରୋବ୍ଲେମ୍। କିଛି ଅସୁବିଧା ନାହିଁ ୟାର, ଆମେ ଆଗକୁ ମାଡ଼ି ଚାଲିବା, ଯେଉଁଠି ରହିବା ସେଇଠି ମୁଁ କହୁଛି ଆପଣମାନଙ୍କ ସହିତ କଥା ହେଇଯିବି। ଦେଖିଦିଅନ୍ତୁ ମୁଁ କ'ଣ କ'ଣ ଏଇ ବ୍ୟାଗ୍ ଆଣିଛି, ଏ ବ୍ୟାଗ୍କୁ ମୁଁ ରେନ୍ କଭର୍ ଏଇଠି କରିଦେଲି, ତ ବର୍ଷା ହେଲେ କିଛି ପ୍ରୋବ୍ଲେମ୍ ନାହିଁ ଏଠି, ଓକେ। ଆଉ ଏଇଟାକୁ ବି କଭର୍ କରିଦେଲି, ଆମ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ଗୋଟେ କଥା, ମୁଁ ଆଜି ବାହାରୁଛି, ମାଆଙ୍କୁ କହିନି, ତ ଆମେ ଆଗ କଟକରେ ଘରକୁ ଯିବା, ମାଆଙ୍କୁ ଦେଖା କରିବା, ତାପରେ ବାହାରିବା। ତ ମାଆଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ହବ, କିମ୍ବା ମିକି ଘରେ କହିଦେଇଥିବ ମୁଁ ଜାଣିନି, ବଟ୍ ଏବେ ଯାଇକି ତାଙ୍କ ସାଙ୍ଗରେ ଦେଖା କରିବା। ଚାଲ ମୁଁ ବାହାରୁଛି ଏବେ, କୋଉଠିକି ଯାଉଛି, ନେପାଳ। ଏପଟେ କୋଉଠି ବାଟ ଅଛି ନା, ପୁଣି ଯିବୁ ଭୁବନେଶ୍ୱର? ନାଇଁ ନାଇଁ ବାଲେଶ୍ୱର ହେଇକି ଯିବି। ଓହୋ, ଏପଟେ ଯାଇଛି, ଆସୁନୁ ଘରେ। ନା ନା ମୁଁ ପଳେଇବି, ଦେରି ହବ। ସୁନ୍ଦରୀ, ଇ ସୁନ୍ଦରୀ, ହଁ ସୁନ୍ଦରୀ, ଲ ଶୁଣୁ, କାମୁଡ଼ି ଦବନି ପାଖକୁ ଗଲେ ହେଇଛୁ, କୁଚୁ ପୁଚୁ କୁଚୁ। ତା ନାଁ ହେଉଛି ସୁନ୍ଦରୀ, ଇଏ ଦେଲା 8 ଛୁଆ, ତା ମାଆ ଦେଇଛି କେତେଟା, 4-5 କ'ଣ ଦେଇଥିବ। ଆମେ ବାହାରିଲୁ, ମାଙ୍କ ସାଙ୍ଗେ ଦେଖା ହେଇଗଲା, ବାହାରୁଛି ଭାଇ ବହୁତ ଦୂର, ମୋର ଏତେବେଳକୁ ପହଞ୍ଚିବା କଥା କାହିଁ କେତେ ଦୂର, ବଟ୍ ଆଜି ମୁଁ ଡେରିରେ ବାହାରିଲି। ମୁଁ କହିଲି ଦେଖା କରିକି ଯାହା ହେଲେ ଯିବି, କହିନି ଆଉ ମୁଁ କହିଲି ରାତିରେ ଫୋନ କରିଥାନ୍ତି, ଭାବିଲି ନାଇଁ ଟିକେ ସରପ୍ରାଇଜ ଦେଇଦେବ, ମା ଜାଣିଛନ୍ତି ମୁଁ ଯିବି, କିନ୍ତୁ କେବେ ଯିବି ଜାଣିନାହାନ୍ତି। ତମେ ନିଜ ଖ୍ୟାଲ ଟିକେ ରଖିବ ଆଉ, ହେଲା, ବାକି ମୁଁ ପହଞ୍ଚି କଥା ରାସ୍ତାରେ କଥା ହେଇଯିବି ଆଉ, ହେଲା। ହଉ, ଓଏ ଓଏ, ଉଠ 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 ଉଠ, ଖେଳୁଛନ୍ତି। ଭାଇ ଟିକେ ଖାଇଦେବାରେ, ଭାଇ ଏଇଠି ଦହିବରା ଖାଇଦେବା,
ମୁଁ ଆପଣଙ୍କୁ ରେକର୍ଡ କରିପାରିବି? ହଁ, ୟୁଟ୍ୟୁବରେ ଆସିବ କିଛି ନା କିଛି। ଆଚ୍ଛା, କ'ଣ କହୁଥିଲେ? କ୍ୟାମେରା ଅନ୍ ହେଇକି ଚାଲିଛି, ଯେତେବେଳେ ଇଚ୍ଛା ହବ ରେକର୍ଡ କରାହବ, ଏସବୁ ପୁଣି ଭିଡ଼ିଓ ଆସିବ ୟୁଟ୍ୟୁବରେ। ହଁ, ବୁଲିବା ପାଇଁ ତ ଭୁବନେଶ୍ୱରରୁ ଆଜି ବାହାରିଛି, ଦେଖାଯାଉ ଦୁଇ ଦିନ ଲାଗିବ, ତିନି ଦିନ ଲାଗିବ ପହଞ୍ଚିବା ପାଇଁ। ହଉ ଭାଇ, ଥ୍ୟାଙ୍କ ୟୁ। ଆପଣ ଭାଇ ବରା ଅଛି? ହଁ, ଦେ ଏଇଟା ଖାଇସାରିଲା ପରେ ବରା ଖାଇବା। ତ ଭାଇ, ଅପଡ଼େଟ୍ ହେଉଛି ଏଇଆ ଯେ ଆମେ ବାହାରି ଆସିଲୁଣୁ ଭୁବନେଶ୍ୱରରୁ, ପାଖାପାଖି 40 କିଲୋମିଟର ଆଗକୁ ପଳାଇ ଆସିଲୁଣୁ ଟାଙ୍ଗୀ ପାଖାପାଖି। ଆଉ ଏଠି ମୁଁ କରିଦେଲି ମୋର ଫାର୍ଷ୍ଟ ବ୍ରେକଫାଷ୍ଟ, କରିକି ଆମେ ଆଗକୁ ବଢ଼ିବା। ଆଗରେ ବାଲେଶ୍ୱରରେ ଗୋଟେ ଭାଇ ସାଙ୍ଗରେ ଆମର ଦେଖାବାର ଅଛି, ସବସ୍କ୍ରାଇବର ଭାଇଙ୍କ ସାଙ୍ଗରେ, ଯିଏକି ମୋତେ 2000 ଟଙ୍କା ଦେବେ 100 ଟଙ୍କିଆ ନୋଟ୍। ତ ମୁଁ ତାଙ୍କୁ ଏବେ କଲ୍ କରିବି, ଆଉ ଦେଖିବା ଯଦି ଦେଖା ହବ ତାଙ୍କ ସାଙ୍ଗରେ ଆପଣମାନଙ୍କ ସହ ବି ଦେଖା କରିବି। ତ ବେଶୀ ଭିଡ଼ିଓ ସୁଟ୍ କରିବାନି, ଆଗକୁ ମାଡ଼ି ଚାଲିବା, ବହୁତ କିଛି ଜରୁରୀ ନହେଲେ ମୁଁ ରେକର୍ଡ କରିବିନି। ଆଣ୍ଡ ସେଠି ପହଞ୍ଚିକି ବାଲେଶ୍ୱରରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଚାହା ହବ? ଚାହା ଚାହା ଭାଇ, ଟିକେ ଚାହା ପିଇଦେବାରେ ଭାଇ, ମଣିଷ ପୁରା ଟାୟାର୍ଡ଼ ହେଇଗଲାଣି। ତ ଭାଇ, ମୁଁ ଆସି ପହଞ୍ଚିଗଲିଣି 100 କିଲୋମିଟର ଆଗକୁ। ଏବେ ଏଠୁ ବାଲେଶ୍ୱର ବୋଧେ 100 କିଲୋମିଟର ଖଣ୍ଡେ ଥିବ ମୋର ଯେତିକି ଲାଗୁଛି, ଏକ୍ଜାକ୍ଟଲି ମୁଁ କହିପାରୁନି 110 ନା କେତେ ଅଛି। ଆଉ ସେଠି ଆମର ଦେଖା ହବ ସେ ଭାଇ ସାଙ୍ଗରେ, ଯିଏକି ଆମକୁ ହେଲ୍ପ କରିବେ, 2000 ଟଙ୍କାର କ'ଣ କହନ୍ତି ଖୁଚୁରା ଦେବେ। ତ ସେଇଠି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଏବେ ଟିକେ ରହିଗଲି, ଅଣ୍ଟାକୁ ଟିକେ ସିଧା କରିଦେବା ବୋଲି ହେଲା, ଆଉ ଗାଡ଼ିକି ବି ଟିକେ ରେସ୍ ଦରକାର, ମାନେ ତାକୁ ରେସ୍ ଦେଇ ଯିବେ। ଏବେ ଆଉ ଗୋଟେ କଥା, ବର୍ଷା ଏପଟେ କାହିଁକି ଆଉ ଦେଖାଯାଉନି ପାଗ, ତ ମୁଁ ରେନକୋଟ୍ ଫେନକୋଟ୍ କାଢ଼ିଦେଲି, ଆଗକୁ ବର୍ଷା ହେଲେ ଦେଖିବା। ତେଣୁ କପ୍ ଚାହା ପିଇଲି, ଟିକେ ଫ୍ରେଶ୍ ଲାଗିଲା, ହାଲକା ହାଲକା କେମିତି ଲାଗୁଥିଲା, ନିଦୁଆ ତ କହିବିନି, ବୋର୍ ଲାଗୁଥିଲା ୟାର ସିରିୟସ୍ଲି, ମାନେ ଏମିତି ହୁଏ ବେଳେବେଳେ ଏକା ରାଇଡ଼୍ରେ ବେଳେବେଳେ ବୋର୍ ଲାଗେ, କିନ୍ତୁ ଚାହାଟା ପିଇଦେଲି, ଭଲ ଲାଗିଲା। ଏବେ ଆମେ ଆଗକୁ ବାହାରିବା, ଚାଲ। ଭାଇ, ମୁଁ ଆଗକୁ ମାଡ଼ି ଚାଲିଥାଏ, କେଉଁଠି ଟୋଲ୍ ବୁଥ୍ରେ ବାଇକ୍ରେ ଯାଉଥିବାରୁ ଟୋଲ୍ ଫି ନ ଦେଇକି ଜୋଇଁପୁଅ ଭଳିଆ ଆଗକୁ ମାଡ଼ି ଚାଲିଥାଏ, ତ କେଉଁଠି ମଝିରେ ମଝିରେ ଅଣ୍ଟା ପିଠି ସିଧା କରିବା ପାଇଁ ରହିଯାଉଥାଏ। ଏମିତି କିଛି ସମୟ ଭିତରେ ମୁଁ ଯାଇ ପହଞ୍ଚିଗଲି ବାଲେଶ୍ୱରରେ ଆମ ସବସ୍କ୍ରାଇବର ଭାଇ ପାଖରେ। ଆରେ ଭାଇ, ଚାଲ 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 ଚାଲ, ତମ ଦୋକାନ ଏଇଟା? ୟେସ୍ ୟେସ୍। ଆରେ ମୁଁ ଏବେ ଜଷ୍ଟ ଏଇ ବାହାରିଥିଲି ଗାଡ଼ି ନେଇକି। କୁଆଡ଼େ? ମୁଁ ତମେ ଆରପଟେ ଆସିବ? ନାଇଁ, ସିଏ ଏଇପଟେ ହିଁ ତ ରାସ୍ତା ଦେଖାଇଦେଲା, ମୁଁ ଏଇପଟେ ପଳାଇ ଆସିଲି। ତମେ ଯେଉଁ ଲାଇଭ୍ ପଠେଇଲନି କି? ଆଚ୍ଛା, ମୁଁ ସେଇଠି ଥିଲି, ଛକ ଉପରେ, ଜଷ୍ଟ ମୁଁ ଲେବଲ୍ କ୍ରସିଂ ପରେ ପହଞ୍ଚି ତମର ମେସେଜଟା ମିଳିଲା। ଭାଇ, ଗଲାବେଳକୁ ଲକ୍ଷ୍ମୀଙ୍କ ଆଶୀର୍ବାଦ, 2000 ଟଙ୍କା ମିଳିଗଲା ମୋତେ। ଇଏ ହେଉଛନ୍ତି ଆମର ଯିଏକି କାଲି ଆମର ଲାଇଭ୍ରେ ଦେଖାହେଲେ। ଭାଇ, ମୋ ନାଁ ଏଇଟା ସୁମନ। ସୁମନ? ଓକେ, ଭାଇ ନାଁ ହେଉଛି ସୁମନ। କାଲି ମୁଁ ଲାଇଭ୍ରେ ଥିଲାବେଳେ କହିଲା ନେପାଳରେ ଆମର ନୋଟ୍ ଗୁଡ଼ା ଚାଲିନି ବୋଲି, ସେଥିପାଇଁ ମାନେ ଛୋଟ ନୋଟ୍ ଭଲ ଚାଲିବ, ତ ମୋତେ ସେ 2000 ଟଙ୍କା ଦେଲେ, ଆଉ ଦେଇକି ମୋତେ କହୁଛନ୍ତି ଭାଇ ଆଉ ତମେ 2000 ଟଙ୍କା ନିଅ, ଆଉ ମୋତେ ଟଙ୍କା ଫେରିବା ଦରକାର ନାହିଁ, ନେଇକି ଏନ୍ଜୟ କର। ତ ମୋତେ ଟଙ୍କା ଦେଇଦେ, ନାଇଁ ନାଇଁ ନାଇଁ, ମୁଁ ଟଙ୍କା ଫେରେଇବି। ଏନିୱେଜ୍, ଥ୍ୟାଙ୍କ ୟୁ ସୋ ମଚ୍ ୟାର। ଏଇଟା କେଉଁ ଜାଗା? ସୁତେଇ ବଡ଼ଗା। ତ ଭାଇଙ୍କର ସୁତେଇ ବଡ଼ଗାରେ ଆଙ୍କର ଏଇଟା ତମ ଦୋକାନ ନା? ଇଲେକ୍ଟ୍ରୋନିକ୍ସ ଦୋକାନ, ରିପେୟାର ଦୋକାନ ସବୁ ଚାଲିଛି। ତ ଦେଖା ହେଇଗଲା, ମୁଁ କିନ୍ତୁ ବେଶ ସମୟ ରହିପାରିବିନି, ନହେଲେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ବଟ୍ ଆଉ କେତେବେଳେ ପାସ୍ କଲାବେଳେ ଯିବା, କାରଣ ବହୁତ ଆଗକୁ ଯିବାର ଅଛି। ହଁ, ବହୁତ ଆଗକୁ ଯିବା, ଭାବିଲି ସେଇଠି ହିଁ ଦେଇଦେବି, କାରଣ ଆଗକୁ ଯିବାର ଅଛି ନା, ତ ସିଆଡ଼ୁ ଆସିଲେ ଲେଟ୍ ହେଲେ ଚଳିବ, କିନ୍ତୁ ଇଆଡ଼ୁ ଗଲା ଲେଟ୍ ହେଲେ ଯେତେବେଳେ ବାଲେଶ୍ୱର ଟ୍ରିପ୍ ହବ, ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ଆଗକୁ କ୍ଷୀରଚୋରା ମନ୍ଦିର ଅଛି, ସେକେଣ୍ଡ ନୀଳଗିରି ଜଗନ୍ନାଥ ମନ୍ଦିର ଅଛି, ମଞ୍ଚୁରେଶ୍ୱର ଅଛି, ପୁରା ଗୋଟେ ଲାଇନ୍ରେ ବହୁତ ଜାଗା ବୁଲିବା ପାଇଁ। ମୁଁ ଆସିଲେ ଭାଇ ମୋର ବୁଲେଇବ, ହେଲା? ଅଛି, ନୋ ପ୍ରୋବ୍ଲେମ୍। ଓକେ, ଚାଲ ଭାଇ, ଥ୍ୟାଙ୍କ ୟୁ, ଦେଖା ହବା। ହଁ, ନାଇଁ ଶୋଇଛନ୍ତି, ଥାଆନ୍ତୁ, ହେଲା, ନେକ୍ସଟ ଟାଇମ୍ ଆସିଲେ ଖେଳିବା, ଚାଲ ବାଏ। ହା, ଭାଇ ଏଗୁଡ଼ା କ'ଣ ହାଣ୍ଡିଆ? ମୁଁ ପିଇଲେ ନିଶା ହେଇଯିବ, ଆଉ ଗାଡ଼ି ଚଲେଇ ଯିବି ନିଶା ଅଧିକ ହେଇଯିବନି? କ'ଣ ଡାଇରେକ୍ଟ ପିଅନ୍ତି ନା କ'ଣ? ମୋତେ ଚାଖିବାକୁ ଦେବ। ତମେ କେତେ ଗ୍ଲାସ୍ କେତେ ତମର? ଗ୍ଲାସ୍ କେତେ? 5 ଟଙ୍କା ଦେଲ ଦେଖିବା, 5 ଟଙ୍କାରେ ନିଶା ହବ? ଏଇଟା କ'ଣ ଟାବଲେଟ୍ ପଡ଼ିଛି ନା ପ୍ଲେନ୍? ପ୍ଲେନ୍ ତ ଦେଉନ, ଟିକେ ଦେଖିବା, ଟିକେ ଚାଖିବା, ଅଳ୍ପ ଟିକେ ଦେବ, ଭଲ ଲାଗିଲେ। ମୋର ଭାରି ଇଚ୍ଛା ଥିଲା ଥରେ ହାଣ୍ଡିଆ ଇଏ କରି, ମୁଁ ପଳାଉଥିଲି, ମୁଁ ଦେଖିକି ଫେରିଲି, ବୁଝିଲ? ଏଠୁ ବାରିପଦା କେତେ କିଲୋମିଟର ହବ? 18। ଦେଖେ ଦେଖେ,
ଏଇନା କିଏ କରି ସାରି ଦେଲି ଓ ଏଟା ଚାଉଳ ଏଟା ହଁ ଏଟା ଛଣା ହେଇ ଗଲା ଭାଇ ମୁଁ କଣ ଏତେ ପିବି ଭାଇ ମୁଁ ଆଜି ହାଣ୍ଡିଆ ଟେଷ୍ଟ କରିବି କେମିତି ଲାଗୁଛି ଦେଖିବା ଆଉ ନିଶା ଫିଶା ହେଇଗଲେ ଭାଇ ଶୋଇପଡ଼ିବି ରାସ୍ତାରେ କେଉଁଠି ଗୋଟେ ଆଉ ଗାଡ଼ି ରଖିବି ଆଉ ଭାଇ ବାସ୍ନା ଅଲଗା ଟାଇପ୍ର ମାଉସୀ ଆସିଲେ ବଢିଆ କି ପିଇଥାନ୍ତା ମାଉସୀ ଥିବ ଥାଆନ୍ତା ଆଜି ଦୁଇ ଗ୍ଲାସ୍ ତିନି ଗ୍ଲାସ୍ ପିଇକି ଯାଇଥାନ୍ତା ଇଏ ମୁଁ ତ ଗୋଟେ ଢୋକ ମୁଁ ଏମିତି ଟିକେ ଚାଖିବି ମୁଁ ମୋତେ ସେତିକି ଦିଅ ଏ ନଷ୍ଟ କାହିଁ କରିବା ଅନ୍ୟ କାହାକୁ ବିକି ଦେବ ମୋତେ ଟିକିଏ ଦେବ ଏକ ତ କେମିତି କ'ଣ ଲାଗିବ ଆମେ ଜାଣିନୁ ଦୁଇରେ ଗାଡ଼ି ଚଲାଉ ଚଲାଉ ଯଦି ନିଦ ଲାଗିବ ଏ ନାଇଁ ରୁହ ଅଜାଡ଼ କମାଅ ଆହୁରି କମା ଆହୁରି କମା ଆହୁରି କମା ହଁ ବା ସେଠି ମାନେ ପୁରା ଢାଲି ଦିଅ ଉପରୁ ଉପରୁ ଦିଅ ହଁ ପୁରା ଢାଲି ଦିଅ ଉପରୁ ଉପରୁ ଟିକିଏ ଦିଅ ଏ ଭାଇ ଦେଖ ଆରେ କଣ ଲୁଣ ଫୁଣ କିଛି ପଡ଼େ ନା ନାଇଁ ଚାଖଣା ବି ଅଛି ଆରେ ଭାଇ ଚାଖଣାରେ କଣ ଅଛି ଆମ୍ବଡା କରମଙ୍ଗା ଆମ୍ବ ଖଟା ଗୋଟେ ଆଚ୍ଛା ହଉ ତ କେମିତି ଆଉ ଖାଆନ୍ତି ଆକୁ ପିଇବ ତାକୁ ଚାଖିବ ଚାଖିଦବ ହଁ ହଉ ଆଜି ଗୋଟେ ଗୋଟେ ହଉ ଗୋଟେ ଆଉ ଭାଇ ଦେଖ ମୋର ଆସିଗଲା ଏଇଟା କ'ଣ ରାଇସ୍ ବିୟର ଆଚ୍ଛା ହାଣ୍ଡିଆର ଇଂଲିଶ ନାଁ ହେଉଛି ରାଇସ୍ ବିୟର ରାଇସ୍ ବିୟର ସାଙ୍ଗରେ ଚାଖଣା ଏଇଠି ଅଛି ପାଇବା ହଁ ଦେଖିବା ଖଟା ଖଟା ଲାଗୁଛି ପତ୍ରଟା ପଳେଇଲା କି ଏ ଭାଇ ଅବଶ୍ୟ ଏତି ଏମିତି ଚିକେ ଚାଖିଲେ ନିଶା ହବନି ମୁଁ ଜାଣିଛି ବଟ୍ ଖାଲି ଟିକେ ଟେଷ୍ଟ କରିବା କଥା ହଁ ସେଇଠି କେମିତି ଗୋଟେ ରଖିଦିଅ ଏଇ ଏମିତି ରଖ ଏଇଟା ରଖିଦିଅ ତୁମେ ହେଲା ତ ଏଇଟା ହେଉଛି ଚାଖଣା ଓ ଏଇଟା ଏଇ ଫଳ ଏ ଆକୁ କ'ଣ କହନ୍ତି ଆମ୍ବଡ଼ା ତ ଏଇଟା ହେଉଛି ଆମ୍ବଡ଼ା କ'ଣ ତୁମେମାନେ କହିବ ଟିକେ ଯିଏ ଜାଣିଥିବ ଏ ଆମ୍ବଡ଼ାରୁ ତିଆରି ହେଇଛି ଚାଖଣା ତୁମେ ଆକୁ ପିଇବ ଆକୁ ପିଇକି ତାକୁ ଟିକେ ଚାଖିଦେବ ଏତେ ଖରାପ ନାହିଁ ଭଲ ଅଛି ଏଇଟା ଭଲ ଅଛି ଆଉ ଟିକେ ଦିଅ ଏ ଆଜି ଗୋଟେ ହାଣ୍ଡିଆ ସ୍ପେଶାଲ ମୋର ହେଲା ଆଉ କ'ଣ ଦିଅ ମୋତେ କାଇଁ ଏତେ ଖରାପ ଲାଗୁ ମୋତେ ଡର ଲାଗୁଥିଲା ନା କେମିତି ଲାଗିବ କେମିତି ଲାଗିବ ହଁ ଦିଅ ସେଠି ପିଇଦେବି ନିଶା ହେଲେ ଯାହା ହବ ଦେଖା ହବ ଖାଲି ଗାଡ଼ି କେଉଁଠି ପିଟି ନଦିଏ ଏତେ ନିଶା ନାହିଁ ନା ହଉ ଚଲ ଚିୟର୍ସ ଭାଇ ଲୋକ ପେଟ ଥଣ୍ଡା ପାଇଁ ଆମର ପୁରା ପଖାଳ ଭାତଟା ଖଟା ହେଇଗଲେ ଯେମିତି ଲାଗେ ଆଦେ ଟିକେ ଲୁଣ ଲଙ୍କା ପକେଇଦେଲେ ଦହି ଟିକେ ପକେଇ ଦହି ପଖାଳ ଯେମିତି ଲାଗେ ସେମିତି ଲାଗିବ ଆଦେ ଟିକେ ଲୁଣ ପକେଇଦେବ ଟିକେ ଲଙ୍କା ଚକଟିଦେବ ବହୁତ ଟେଷ୍ଟ ଚେଞ୍ଜ ହେଇଯିବ ମୋତେ କାଇଁ ଏବେଠୁ ନିଶା ଲାଗିଲାଣି ସାଇକୋଲୋଜିକାଲ ହେଇପାରେ ତ ଭାଇ ଏଇପଟେ ମୁଁ ଏବେ ଯାଉଥିଲି ରାସ୍ତାରେ ଦେଖା ହେଇଗଲେ ଏ ଭାଇ ଆମର ବସିଛନ୍ତି ହାଣ୍ଡିଆ ଧରିକି ତ ମୁଁ କହିଲି ଟିକେ ଆଜି ହାଣ୍ଡିଆ ଚାଖିବା ତ ବହୁତ କଷ୍ଟରେ ଟିକେ ଟିକେ ଚାଖିଲି ଇଏ ହେଉଛି ହାଣ୍ଡିଆ ଆମର ମାନେ ରାଇସ୍ ବିୟର ଆକୁ ଟିକେ ପିଉଛି ତା ସାଙ୍ଗରେ ହେଉଛି ଚାଖଣା ତ ମୋର ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ଟେଷ୍ଟ କରୁଛି ଆମର ଯେମିତି ପଖାଳ ଲାଗେ ନା ଖଟା ପଖାଳ ସେମିତି ଲାଗୁଛି ଖାଲି ଡର ୟାର ନିଶା ଫିଶା ନ ହେଇଯାଉ କିନ୍ତୁ ଏତିକିରେ ମୋତେ ଲାଗୁନି ନିଶା ହେବ କିନ୍ତୁ ଠିକ୍ ଅଛି ପେଟ ଥଣ୍ଡା ପାଇଁ ଟିକେ ଟ୍ରାଏ ମାରିବା ଆଉ ଭାଇ ମୋତେ କହିଛନ୍ତି ଆଉ ଏତିକିରେ ନିଶା ହେବନି ତ ଭାଇଙ୍କ ଭରସାରେ ପିଉଛି ହଁ ଭାଇ ଠିକ୍ ଅଛି ତ ପୁରା ଏ ପୁରା କଂସାଟା ପାଞ୍ଚ ଟଙ୍କା ନା ଏ ପୁରା କଂସାଟା ପିଇଲେ ଆପଣ ପାଞ୍ଚ ଟଙ୍କା ଦେବେ ମୁଁ ଅଳ୍ପ ଟିକେ ଟେଷ୍ଟ କରୁଛି ଭାଇନାଙ୍କ ରୁଟି ହବ ମୁଁ ଯାଉଥିଲି ଭୋକ କରୁଥିଲା ତ ରାସ୍ତା କଡ଼ରେ ଛିଡ଼ା ହେଇଗଲି ଗୋଟେ ଜାଗାରେ ହୋଟେଲ ଦେଖିଲି ତ ପଶି ଆସିଲି ତ ଭାଇ ଆମର ଥିଲେ ତାଙ୍କୁ ପଚାରିଲି ରୁଟି ଅଛି କହିଲେ ହଁ ଆଉ ଗରମ ଗରମ ରୁଟି କରିକି ଖାଇବାକୁ ଦେଲେ ଆଉ ଜଣେ ଭାଇ ଆମର ଦେଖା ହେଲେ ସିଏ ତାଙ୍କର ଏ ହୋଟେଲ ଆପଣଙ୍କର ସେ କରିଛନ୍ତି ବଟ୍ ଇଣ୍ଟରେଷ୍ଟିଂଲି ଇଏ ହେଉଛନ୍ତି ଭାଇ ଆମର ଜଣେ ଆର୍ଟିଷ୍ଟ ଭାଇ ଯିଏକି ବହୁତ ଗୋଟେ ସିରିଏଲରେ କାମ କରୁଛନ୍ତି ମୁଁ ଜାଣିନଥିଲି କଥା ହେଲା ପରେ ଜାଣିଲି ତ ଭାଇ ଆପଣଙ୍କ ନାଁଟା କେତେ କହିବେ ଅନିଲ ଦାସ ନିଜ ଚ୍ୟାନେଲ ଗୋଟେ ଜଷ୍ଟ ଓପନିଂ କରିଛି ସେଇଟା ମୋନିଟାଇଜ୍ ହେଇଯାଇଛି ଅନିଲ ଦାସ ଅଫିସିଆଲ ଅନିଲ ଦାସ ଅଫିସିଆଲ ଭାଇ ଆମର କରିଦବ ହେଲା ଠିକ୍ ଅଛି ଭାଇ ଥ୍ୟାଙ୍କ ୟୁ ଦେଖା ହବ ମୋତେ ଭାଇ 600 ଦେଲ ହଁ
ଦେଖ କେତେ ଯାଉଛି, 600 ହେଇଯିବ ବୋଧେ। ଭାଇ ଟିକେ ଚା ପି ଦେବାରେ ଭାଇ, ଅଣ୍ଟା ପିଟି ଦରଜ ହେଇଗଲାଣି ମୋର। କିତନେ ବାଲା, 10 ବାଲା, ଆଚ୍ଛା ହେନା ଦେ ଦୋ। ଇଏ କବ କା ହେ, ଭର ଦେତେ ପୁରା। ଥ୍ୟାଙ୍କ ୟୁ। ତ ହାତ ଧୋ ସକତେ, ହାତ ହାତ। ଓଇ କୋ ଗୁଡ଼ଛୁ, କ'ଣ ତୋ ନା, ହଁ କ'ଣ ତୋ ନା, ଅଛୁ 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 ଅଛୁ। ଓଏ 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 କ'ଣ ତୋ ନା, କୁଚୁ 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 କ'ଣ ତୋ ନା ରେ ଜାନ। ଭାଇ କେଡ଼େ କ୍ୟୁଟ୍ଟା ହେଇଛି ରେ, କେଡ଼େ କ୍ୟୁଟ୍ଟା ହେଇଛି। ହଉ ଚାଲ ଏଠି ଖେଳୁଥା। ତ ଭାଇ ସମୟ ହେଲାଣି ଉପରବେଳି 4:00, ଆଉ ମୁଁ ଅଛି ଏ ହୋଟେଲରେ ଯେଉଁଠି ମୁଁ ଗୋଟେ କପ୍ ଚାହା ପିଇଦେଲି। ଭାଇ ମନ ଶାନ୍ତି ହେଇଗଲା। ଠିକ୍ ଅଛି, ଏବେ ଆମେ ଆସିଗଲୁଣୁ ପାଖାପାଖି 370 କିଲୋମିଟର, ଆଉ 140 କିଲୋମିଟର ପାଖାପାଖି ଅଛି ରାଞ୍ଚି ଆମର। ତ ରାଞ୍ଚିରେ ପହଞ୍ଚିକି ମୁଁ ଏପର୍ଯ୍ୟନ୍ତ ହୋଟେଲ ବୁକ୍ କରିନି, ଆଉ ଟିକିଏ ଆଗକୁ ଯିବା ରାଞ୍ଚିରେ ପଶୁ କରିବା, ଦେଖିବା ସେତେବେଳକୁ ଦେଖିବା। କିନ୍ତୁ ଏବେ ମୁଁ କରିନି ହୋଟେଲ ବୁକ୍, ଆଉ ବସ୍ ଖାଇବା ପାଇଁ ଅପେକ୍ଷା କଲି। କିନ୍ତୁ ଏଠି ଖାଇବା ପାଇଁ କିଛି ନାହିଁ, ସବୁ ଥଣ୍ଡା ସିଙ୍ଗଡ଼ା ଫିଙ୍ଗଡ଼ା ଅଛି, କିନ୍ତୁ ଥଣ୍ଡା ହେଇଯାଇଛି। ତେଣୁ ଚାହାଟା ପିଇ ଦେଇ ବାହାରିଗଲି। ବାହାରିଯିବା ଏବେ, ଆଗକୁ ଯାଇକି ଦେଖିବା କ'ଣ ହେଉଛି। ତ ପାଗ ଦେଖିଦିଅ, ପାଗ ଖରାପ ପଡ଼ିଲାଣି ଏବେ। ଭାଇ ଆଉ 100 କିଲୋମିଟର ପାଖାପାଖି ରହିଲାଣି, 100 କିଲୋମିଟର ବି କମ୍ ଅଛି। କିନ୍ତୁ ଭାଇ ସତ କହିବି ୟାର, ଆଖି ପଡ଼ୁଛି, ନିଦ ଲାଗୁଛି ଭାଇ, ପ୍ରବଳ ଆଖି ପଡ଼ୁଛି। ମୁଁ ବାଧ୍ୟ ହେଇକି ରହିଲି, ପାଣି ଟିକେ ପିଇଲି, କିନ୍ତୁ ୟାର ଆଇ ଡୋଣ୍ଟ ନୋ ମୁଁ କ'ଣ କରିବି ଆଉ କାହିଁକି ଏମିତି ହେଉଛି। ଆଖି ପ୍ରବଳ ପଡ଼ୁଛି ଆଉ ନିଦ ପ୍ରବଳ ଲାଗୁଛି। ମେ ବି କାଲି ରାତିରେ ଶୋଇନି, ତା'ର ଇଫେକ୍ଟ ଏଇଟା। ଚାହା ପିଇଲି କିନ୍ତୁ କିଛି କାମ କରୁନି, ମୋତେ ଲାଗୁଛି କଫି ଗୋଟେ ଦରକାର, ବଟ୍ ଏବେ ଆଉ ରହିହେବନି, 7:00 ଉପରକୁ ହେଇଯିବ, ପହଞ୍ଚୁ। ତେବେ ଏନିୱେଜ୍ ପାହାଡ଼ ଦେଖିପାରୁଥିବେ ପଛପଟେ, ଧୀରେ ଧୀରେ ପାହାଡ଼ ଦୂରରୁ ଦେଖାଯିବ ଆରମ୍ଭ କଲାଣି। ଆଉ ଏବେ ଏବେ ଅଛୁ ଝାଡ଼ଖଣ୍ଡରେ ଜାମସେଦପୁର ଡେଇଁସାରିଲୁଣୁ, ଏବେ ଆମେ ଯାଉଛୁ ରାଞ୍ଚି ଆଡ଼କୁ। ବାସ୍ ଆଉ କିଛି କରିହେବନି ୟାର, ଯିବାକୁ ପଡ଼ିବ, ପାଣି ଟିକେ ପିଇକି ଏମିତି ରହି ରହି ଯିବାକୁ ପଡ଼ିବ। ଯଦି ନିଦ ବି ଲାଗୁଛି ଆପଣ ବି ସେୟା କରିବେ, କେବେ ନିଦ ଲାଗୁଛି ନା, ରହି ରହି ଯିବେ, ସାବଧାନରେ ଯିବେ। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଭାଇ ଘଟଣା ହେଉଛି କିଛି ଏଇଆ, ସନ୍ଧ୍ୟା ହେଇଆସିଲାଣି ଆଉ ପ୍ରବଳ ଶୀତ କଲାଣି, ପ୍ରବଳ ନାହିଁ ମାନେ ଆଟଲିଷ୍ଟ ଶୀତ ତ କଲାଣି, ଆଉ ଗାଡ଼ି ଚଲାଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି, କାରଣ ମୋର ଏ ଜ୍ୟାକେଟ୍ଟା ବ୍ରିଦେବୁଲ୍ ଏୟାର ଆ ଭିତରେ ପାସ୍ କରୁଛି, ତ ଶୀତ କରୁଛି, ତ ମୋତେ ଏବେ ୱିଣ୍ଟର ଜ୍ୟାକେଟ୍ ଗୋଟେ ପିନ୍ଧିବାକୁ ପଡ଼ିବ। ତ ମୁଁ ଗୋଟେ କାମ କରିବି, ମୁଁ ୱିଣ୍ଟର ଜ୍ୟାକେଟ୍ ଆଣିଛି, ସେ ୱିଣ୍ଟର ଜ୍ୟାକେଟ୍ ପିନ୍ଧେଇକିନା ତା ଉପରେ ଜ୍ୟାକେଟ୍ଟା ପିନ୍ଧିଦେବା, ସୋ ଦ୍ୟାଟ୍ ଶୀତ କମ୍ କରିବ। ଓ ହୋ ହୋ କି ଉଷୁମ ରେ ଭାଇ, ଉଷୁମ ଉଷୁମ। ଏବେ ଆଉ କିଛି ନାହିଁ ଭାଇ, ଏବେ ପୁରା ଗରମ ଗରମ। ଭାଇ ଦେଖୁ ଦେଖୁ ଯାଇ ମୁଁ ପହଞ୍ଚିଗଲି ଝାଡ଼ଖଣ୍ଡର ରାଞ୍ଚିରେ, ଯେଉଁଠିକି ମୁଁ ଅନଲାଇନ୍ ହୋଟେଲ ବୁକ୍ କରିକି ଚେକ୍ ଇନ୍ କରିଦେଲି। ସୁମନ୍ତ ନାୟକ ସାମାନ ଗାଡ଼ି। ତ ଭାଇ ଏ ରୁମ୍କୁ ମୋତେ ପଡ଼ିଲା 520 ଟଙ୍କା ଇନକ୍ଲୁଡିଂ ଟ୍ୟାକ୍ସ ସହିତ। ତ ଯେଉଁ ଜାଗାରେ ଅଛି ତାକୁ ନେଇ ଟିକେ ପ୍ରୋବ୍ଲେମ୍ ହେଲା, ଅର୍ ଏଲ୍ସ 520 ଟଙ୍କାରେ ରୁମ୍ ଇଜ୍ ପ୍ରିଟି ଗୁଡ୍, ବଡ଼ ହୋଟେଲ୍ଟେ ବାହାରୁ ଆପଣ ଦେଖିଲେ ଜାଣିପାରିବେ। ପୁଣି ତା'ଦେହରେ ବ୍ରେକ୍ଫାଷ୍ଟ ମୋର କମ୍ପ୍ଲିମେଣ୍ଟାରୀ ଦେଖାଉଛି, ମୁଁ ତାକୁ ତଳେ ପଚାରିବି ଭାଇ ବ୍ରେକ୍ଫାଷ୍ଟ କମ୍ପ୍ଲିମେଣ୍ଟାରୀ ଅଛି। ମୋତେ ସେ ଲେଡ଼ି ରିସେପ୍ସନ୍ରେ କହୁଛନ୍ତି ଯେ ସାର୍ ଆକ୍ଚୁଆଲି କିଏ ଗୋଟେ ଭୁଲ୍ରେ ସେ ପ୍ରାଇସ୍ ପକାଇ ଦେଇଛି, ତା'ଦେହରେ ଆକ୍ଚୁଆଲି ବ୍ରେକ୍ଫାଷ୍ଟ କମ୍ପ୍ଲିମେଣ୍ଟାରୀ ନୁହଁ, ଆକ୍ଚୁଆଲି ଇଏ ଗୋଟେ ଡବଲ୍ ବେଡ଼୍ ହିଁ ପଡ଼ିଛି, ବହୁତ ଚଉଡ଼ା ନୁହଁ, ବଡ଼ ନୁହଁ, ବଟ୍ ଛୋଟ ରୁମ୍ଟେ। ଏଇଟା ହେଉଛି ବାଥରୁମ୍ ଟଏଲେଟ୍ ଭାଇ, ମୁଁ ଦେଖିନି କେମିତିକା କ'ଣ ଏଇଟା, ଲାଇଟ୍ ୱେଟ୍ ଅଛି ନା ନାହିଁ। ହଁ ତ ଭାଇ ଏଇଟା ଦେଖ ଛୋଟ ବାଥରୁମ୍ଟେ। ତ ଚାଲ ମୁଁ ଟିକେ ଫ୍ରେଶନ୍ ଅପ୍ ହେଇଯାଏ, ପାଣି ମଗେଇଛି ନର୍ମାଲ ପାଣି ପିଇବା ପାଇଁ, ଚାହା ଗୋଟେ କପ୍ ମଗେଇଛି, ଆଗ ସେଟା ପିଏ, ହାତ ଗୋଡ଼ ଧୁଏ, ଟିକେ ଫ୍ରେଶନ୍ ଅପ୍ ହୁଏ। ତ ଭାଇ ହୋଟେଲରୁ ଟିକେ ବାହାରକୁ ପଳେଇ ଆସିଲି, ଏଇଠି ଦେଖିବା କେଉଁଠି ଭଲ ଖାଇବା ଟିକେ ମିଳିବ। ହୋଟେଲର ଖାଇବା କାଇଁ ମୋତେ ଟିକେ ପୋଷେଇଲାନି, ତାଙ୍କର ମେନ୍ୟୁ ଦେଖିଲା ପରେ, ମେନ୍ୟୁର ରେଟ୍ ଦେଖିଲା ପରେ, ମାନେ ମୁଁ ଯଦି ପେଟ ଭରି ଖାଇବି ନା ମୋ ହୋଟେଲ ରୁମ୍କୁ ଅଧିକ ବିଲ୍ ଆସିଯିବ ଖାଇବାର, ଏତେ କଷ୍ଟଲି ସେଠି ଫିଲ୍ ହେଲାନି ଖାଇବା ପାଇଁ। ତ ଜଷ୍ଟ ବାହାରକୁ ପଳେଇ ଆସିଲି, ଦେଖିବା ଆଖପାଖରେ କ'ଣ ହୋଟେଲ୍ସ ଅଛି।
तो भाई एमती मोर आज दिन टी सर झारखंड रांची रे। आज मो टोटल खर्च पेट्रोल 1380 होटल 520 और खाइबा पीबा 242 टोटल 142 टंका आज मोर खर्च होला। तो आसंता काली आमे बाहरिबा रांची रु जिबा केते दूर कोठी पहुंचिबा केते टंका खर्च बसे सब डिटेल्स आपण आमर नेक्स्ट वीडियो रे पाइजिबे। आगु बहुत किछि इंटरेस्टिंग बे आसीबा को जाउची तो देखु तांतु मोर ओडिसा रु नेपाल ट्रिप। तो देखा हबो नेक्स्ट वीडियो रे।